ବଡ଼ବେତରାସ୍ଥିତ ପ୍ରଭୁ ମଦନମୋହନଙ୍କ ନୂତନ ସିଂହାସନ ପ୍ରତିଷ୍ଠା। କେନ୍ଦ୍ରାପଡ଼ା ଜିଲ୍ଲା ଗରତପୁର ବ୍ଲକ ବଡ଼ବେତରା ଗ୍ରାମସ୍ଥିତ ପ୍ରଭୁ ମଦନମୋହନ ଜୀଉଙ୍କ ମନ୍ଦିରରେ ନୂତନ ସିଂହାସନ ପ୍ରତିଷ୍ଠା କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଆଜି ପ୍ରଭାତରୁ ବୈଦିକ ମତେ ପୂଜାର୍ଚ୍ଚନା କରାଯାଇ ନୂତନ ସିଂହାସନ ପ୍ରତିଷ୍ଠା କରାଯାଇଥିଲା। ତାପରେ ଅସ୍ଥାୟୀ ସିଂହାସନରୁ ପ୍ରଭୁ ମଦନମୋହନ ରାଧାରାଣୀ ନୂତନ ସିଂହାସନକୁ ବିଜେ କରିଥିଲେ। ଏହି ଅବସରରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବଡ଼ବେତରା ଗ୍ରାମ ଓ ଆଖପାଖ ଗ୍ରାମର ଶହ ଶହ ଶ୍ରଦ୍ଧାଳୁ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଭୁ ମଦନମୋହନଙ୍କ ଆଶୀର୍ବାଦ ଲାଭ କରିଥିଲେ। ଏମିତିକି ଗ୍ରାମର ଯେଉଁ ଅଧିବାସୀମାନେ ବାହାରେ ରହୁଛନ୍ତି ସେମାନେ ମଧ୍ୟ ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ବିଭୁକୃପା ଲାଭ କରିଥିଲେ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଅନେକ ରାଜନୈତିକ ନେତାଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବାର ଲକ୍ଷ୍ୟ କରାଯାଇଥିଲା। ସୂଚନାଯୋଗ୍ୟ, ପ୍ରଭୁ ମଦନମୋହନ ଉକ୍ତ ଗ୍ରାମରେ ଶହ ଶହ ବର୍ଷରୁ ବିରାଜମାନ କରିଛନ୍ତି। ପ୍ରଥମେ ପ୍ରଭୁ ଏକ ଚାଳ ଘରେ ବିରାଜମାନ କରୁଥିଲେ, ପରେ ପ୍ରାସାଦ ନିର୍ମାଣ ହୋଇଥିଲେ ବି ଏକ ଭବ୍ୟ ସିଂହାସନର ଆବଶ୍ୟକତା ଅନୁଭବ କରି ଗ୍ରାମର ଉତ୍ସାହୀ ଯୁବକ ମିହିର ମହାପାତ୍ରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବଡ଼ବେତରା ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ଆଶା କରୁଛି ଠାକୁରଙ୍କର ଅନ୍ୟାନ୍ୟ ସମ୍ପର୍କ ଅଛି, ତାର ଉନ୍ନତି ହେଲେ ବହୁତ ଭଲ ହେବ। ଆମର ଅଚଳ ଆମେ ନିଜସ୍ୱ
ସହଯୋଗରେ ସବୁ ଡେଭଲପମେଣ୍ଟ କାମ କରିଛୁ। ଆଶା କରୁଛୁ ସରକାରଙ୍କ ତରଫରୁ କିଛି ଅନୁଦାନ ମିଳିବ। ଯେତେ ମ୍ୟାକ୍ସିମମ୍ କରିପାରିବା। ସିଂହାସନ ନୂଆ କାହିଁକି ହେଲା? କ'ଣ ବହୁତ ଖରାପ ପୋଜିସନରେ ଥିଲା, ଏବଂ ତାପରେ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କଲୁ, ଏଇଟା ସଫଳ ହୋଇଛି। ଏ ଠାକୁରବାଡ଼ି କ'ଣ ଟ୍ରଷ୍ଟ ବୋର୍ଡ଼ ଦ୍ୱାରା ପରିଚାଳିତ ନା ନିଜ ଆପଣଙ୍କର? ଆମର ପ୍ରାଇଭେଟ ଏମିତିଆ। ପ୍ରତିବର୍ଷ ଚାଲିବ ନା ଏଇ ବର୍ଷ ହେଇକି ବନ୍ଦ ହେଇଯିବ? ପ୍ରତିବର୍ଷ ତ ବହୁତ ଫଙ୍କସନ୍ ଆମର ଅଛି, ଯେମିତି ଦୋଳଯାତ୍ରା, କାର୍ତ୍ତିକ ପୂର୍ଣ୍ଣିମା, ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଏସବୁ କରାଏ। ବହୁତ ସମୟରେ କରାଏ, ବହୁତ ଲୋକ ବି ଜାଗ୍ରତ ହୁଅନ୍ତି। ସିଂହାସନ ପ୍ରତିଷ୍ଠା ଯେହେତୁ ହେଲା, ବହୁତ ଲୋକ ଆମେ ଆମନ୍ତ୍ରଣ କରିଛୁ, ଆଉ ଭୋଜନ କରାହେଉଛି ସମସ୍ତଙ୍କୁ ଡାକିକି। ଏଇ ଯେଉଁ ସିଂହାସନ ପ୍ରତିଷ୍ଠା ହେଲା, ଏ ବିଷୟରେ ଆପଣଙ୍କ ଅନୁଭବ ଟିକେ କୁହନ୍ତୁ। ଏକ ଆଜି ବହୁତ ଖୁସିର ଦିନ, ଯେ ଆଜି ଠାକୁର ମଦନ ମୋହନଙ୍କର ସିଂହାସନର ଯେଉଁ ନୂତନ ଭାବେ ତିଆରି ହୋଇଛି, ବହୁତ ଖୁସି ଲାଗୁଛି। ଗ୍ରାମବାସୀମାନେ ସମସ୍ତେ ଖୁସି ଅଛନ୍ତି। ଆଜି ବି ଭୋଜନ ସମାରୋହ ଚାଲିଛି, ସମସ୍ତଙ୍କ ଗାଁ ଲୋକ ସମସ୍ତେ ଖାଇବା ପିଇବା ଭୋଜନ ବି ହେଉଛି। ଅନୁଭବ କଥା କହିବି କ'ଣ, ମୋର ନିଜର ଅନୁଭୂତି କଥା ମୁଁ କହୁଛି। ମୋର କରୋନା ସମୟରେ ଦେହର ଖରାପ ଥିଲା, ଯେତେବେଳେ କି ମୁଁ ମେଡ଼ିକାଲ ଥିଲି, ଦେଢ଼ ବର୍ଷ କାଳ ମୁଁ ଘରେ ରେଷ୍ଟ ନେଇଥିଲି, ରେଷ୍ଟ ମୋର ବେଡ଼୍ରେ ଥିଲି। ମୁଁ ମୋର ଆସିକି ମଦନ କଥା କହିଥିଲି, ଆଜି ପର୍ଯ୍ୟନ୍ତ ତାପରେ ମୋ ଦେହ ଭଲ ହେଲା, ବହୁତ ଖୁସି ଲାଗେ। ଆଉ ସେଦିନ ଠାରୁ ମୁଁ ଗୋଟେ ଗାଁର ସମସ୍ତ ଲୋକଙ୍କ ପାଇଁ 4-5 ବର୍ଷ ହେଲା ମୁଁ ମାନେ ଅନ୍ନପ୍ରସାଦ ଭୋଜନ ବ୍ୟବସ୍ଥା କରିଛି। ସବୁ ବର୍ଷ ସେ କାର୍ଯ୍ୟକ୍ରମ କରିଛି, ଆଉ ମୁଁ ଦେଖୁଛି ଆଜି ଲୋକ ବହୁତ ଉତ୍ସାହିତ ଅଛନ୍ତି, ମାନେ ଠାକୁରଙ୍କ ସମସ୍ତଙ୍କ ଲାଗି ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। କେନ୍ଦ୍ରାପଡ଼ାରୁ ମାନସ ନାୟକଙ୍କ ସହିତ ନିରଞ୍ଜନ ପଟ୍ଟନାୟକ, ONN।